ସର୍ବପ୍ରଥମେ ପ୍ରଭୁ ମୋର ଧନ୍ୟବାଦ। ସମସ୍ତେ ମୋର ପ୍ରେଜ୍ ଲର୍ଡ। ହେଲୋ ଏଭ୍ରିୱାନ୍। ଏଇ ନୂଆ ବର୍ଷର ପ୍ରଥମ ମାସର 1 ତାରିଖ ପାଇଁ ଆପଣମାନଙ୍କୁ ବହୁତ ସୁନ୍ଦର ଭିଡ଼ିଓ ଗୋଟେ ମୁଁ ନେଇକି ଆସିଅଛି। ବାକ୍ୟ ଅନୁଯାୟୀ ମୁଁ କିଛି କହିବା ପାଇଁ ଚାହୁଁଅଛି। ଠିକ୍ ଅଛି, ଆପଣମାନେ ସମସ୍ତେ ନିଶ୍ଚୟ ପଢ଼ିବେ ପ୍ରକାଶିତ ବାକ୍ୟ। ପ୍ରକାଶିତ ବାକ୍ୟ, ପ୍ରକାଶିତ 22 ପର୍ବର 12 ପଦରେ ନିଶ୍ଚୟ ଆପଣମାନେ ପଢ଼ିବେ। ପ୍ରଭୁ ଯୀଶୁ କ'ଣ କହିଅଛନ୍ତି ପ୍ରକାଶିତ ବାକ୍ୟରେ ଆପଣମାନେ ନିଶ୍ଚୟ ପଢ଼ିବେ, ଜାଣିବେ। ଦେଖ, ଆମେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ ଫଳ ଦେବାକୁ ଆମର ପୁରସ୍କାର ଆମ ସଙ୍ଗରେ ଅଛି। ହାଲେଲୁୟା। ପ୍ରଭୁ ଯୀଶୁ କହୁଅଛନ୍ତି, ଦେଖ, ଆମେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ ଫଳ ଦେବାକୁ। ପ୍ରଭୁ ଯୀଶୁ ଆସୁଅଛନ୍ତି। ପ୍ରଭୁ ଯୀଶୁ ଆସିବା ଟାଇମ୍ ହେଇଗଲାଣି। ପ୍ରଭୁ ଯୀଶୁ ନାଇକି ସମସ୍ତଙ୍କର କର୍ମ ଅନୁସାରେ ପ୍ରଭୁ ଯୀଶୁ ଫଳ ଦେବେ। ସେଇଟା ପାଇଁ ନାଇକି ଆମେ ନାଇକି ମନ ପରିବର୍ତ୍ତନ କରିବା। ଆମେ ଯଦି ଏ ଜାଗତିକ ସାଂସାରିକରେ ପଡ଼ି ଆମେ ମାନେ ରହିବା, ତାହେଲେ ନାଇକି ଆମମାନଙ୍କୁ ନାଇକି ନର୍କରେ ହିଁ ପକାଇ ଦିଆଯିବ। ତା ମାନେ ଆମେମାନେ ସ୍ୱର୍ଗ ରାଜ୍ୟରେ ଯିବା ପାଇଁ ହେଲେ ନାଇକି ଆମମାନେ ମନ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ମାଥିଉ 3ର 2 ପଦରେ ଆପଣମାନେ ନିଶ୍ଚୟ ପଢ଼ିବେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ପ୍ରକାଶିତ 3ର 22ରେ ଆପଣମାନେ ନିଶ୍ଚୟ ପଢ଼ିବେ, ମଣ୍ଡଳୀ ଗଣକୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି ତାହା ଶୁଣୁ। ଯାହାର କର୍ଣ୍ଣ ଅଛି, ମଣ୍ଡଳୀ ଗଣକୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଆମେନ୍। Praise the Lord, all of you.